ଘଟଣାଟା ଘଟିଛେ ସନ୍ସାଇନ୍ ପବ୍ଲିକ୍ ସ୍କୁଲରେ, ଯେନ୍ ପବ୍ଲିକ୍ ସ୍କୁଲକେ ଅନ୍ୟମାନେ ଯାଇଛନ୍, ମୁଇଁ କେବେ ବି ନେଇଯାଏ। ଗୋଟେ ମିଛକୁ ଲୁଚାଇବା ପାଇଁ 100 ମିଛ ଧରା ପଡ଼ିଗଲା। ଦିବ୍ୟଶଙ୍କରଙ୍କ ଆଉ ଏକ ମିଛ, ଗୋଟିଏ କ୍ୟାମ୍ପସରେ ମହାଲିଙ୍ଗ କଲେଜ ଓ ସନ୍ସାଇନ୍ ସ୍କୁଲ, କାହିଁକି ଡାହା ମିଛ କହୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ଦିବ୍ୟଶଙ୍କର ମିଶ୍ର, ସନ୍ସାଇନ୍ ସ୍କୁଲ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ଅତି ଦୃଢ଼ତାର ସହ କହୁଛନ୍ତି ସେ କେବେ ସନ୍ସାଇନ୍ ସ୍କୁଲ ଯାଇନାହାନ୍ତି। ଦିବ୍ୟଶଙ୍କର ଯାହା କହୁଛନ୍ତି ମିଛ କହୁଛନ୍ତି, ଆଉ ଇଏ ହେଉଛି ତାର ପ୍ରମାଣ। ଦେଖନ୍ତୁ, ସନ୍ସାଇନ୍ ସ୍କୁଲ ଓ ମହାଲିଙ୍ଗ କଲେଜର ଏଣ୍ଟ୍ରି ପଏଣ୍ଟ ଗୋଟିଏ। ଭିଜୁଆଲରେ ଯେଉଁ ନୀଳ ରଙ୍ଗର ବିଲ୍ଡିଂ ଦେଖୁଛନ୍ତି ତାହା ହେଉଛି କଲେଜ, ଆଉ ହ୍ୱାଇଟ୍ ରଙ୍ଗର ବିଲ୍ଡିଂ ହେଉଛି ସନ୍ସାଇନ୍ ସ୍କୁଲ। ଅର୍ଥାତ୍ ଗୋଟିଏ କ୍ୟାମ୍ପସରେ ଉଭୟ ସ୍କୁଲ ଓ କଲେଜ, କ୍ୟାମ୍ପସ ଭିତରେ ସନ୍ସାଇନ୍ ସ୍କୁଲର ବସ୍ ବି ରହିଛି। ବିଭିନ୍ନ ସମୟରେ କଲେଜ କ୍ୟାମ୍ପସକୁ ଯାଇଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସାଙ୍ଗରେ ମନ୍ତ୍ରୀ ପ୍ରତାପ ଜେନା, ଜ୍ୟୋତି ପାଣିଗ୍ରାହୀଙ୍କୁ ବି ନେଇଛନ୍ତି। ଗୋଟିଏ କ୍ୟାମ୍ପସରେ ଯଦି ଉଭୟ ସ୍କୁଲ ଓ କଲେଜ, ତାହେଲେ ଦିବ୍ୟଶଙ୍କର କେଉଁ ଆଧାରରେ କହୁଛନ୍ତି ସେ ସନ୍ସାଇନ୍ ସ୍କୁଲକୁ ଯାଇନାହାନ୍ତି? ସେ ସ୍ପଷ୍ଟ କରିବେ କି ମମିତା ମେହେରକୁ ସେ ଜାଣିଛନ୍ତି ନା ନାହିଁ? ଘଟଣାଟା ଘଟିଛେ ସନ୍ସାଇନ୍ ପବ୍ଲିକ୍ ସ୍କୁଲରେ, ଯେନ୍ ପବ୍ଲିକ୍ ସ୍କୁଲକେ ଅନ୍ୟମାନେ ଯାଇଛନ୍, ମୁଇଁ କେବେ ବି ନେଇଯାଏ। ଏବେ ନଜର ପକାନ୍ତୁ ପୋଲିସ କୋର୍ଟରେ ଦାଖଲ କରିଥିବା ଏହି ଦସ୍ତାବିଜ ଉପରେ। ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ସନ୍ସାଇନ୍ ସ୍କୁଲର ପ୍ରିନ୍ସିପାଲ ମମିତା ମେହେର ରହୁଥିଲେ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟର ଲେଡିଜ୍ ହଷ୍ଟେଲରେ। କଲେଜରେ ଗୋବିନ୍ଦର ଯୌନ କେଳେଙ୍କାରୀକୁ ବିରୋଧ କରିଥିଲେ ମମିତା। ଏଥିରୁ ସ୍ପଷ୍ଟ ଯେ ମମିତା ରହୁଥିଲେ ମହାଲିଙ୍ଗ କଲେଜ ହଷ୍ଟେଲରେ। ମମିତା ମେହେର ୱାଜ୍ ଅଲସୋ ରିଜାଇଡିଂ ଇନ୍ ଆନ୍ ଆଫିଲିଏଟେଡ୍ ରୁମ୍, ଦିସ୍ ଇଜ୍ ଇମ୍ପୋର୍ଟାଣ୍ଟ, ଇନସାଇଡ୍ ଦି ଗାର୍ଲସ ହଷ୍ଟେଲ ଅଫ୍ ଆଞ୍ଚଳିକ ମହାବିଦ୍ୟାଳୟ ମହା, ଗୋଟିଏ ଅନୁଷ୍ଠାନ, ସେ ହଷ୍ଟେଲରେ ତାକୁ ରୁମ୍ ଦିଆହେଇ ରଖାଯାଇଥିଲା। ଗୋବିନ୍ଦ ସାହୁ ହିଁ ତାକୁ ରଖିଥିଲେ ଏବଂ ସେଠି ଏକ ସେକ୍ସୁଆଲ ରାକେଟ୍ ଚାଲିଥିଲା। ଯେଉଁମାନେ କହୁଥିଲେ ସ୍କୁଲ ଅଲଗା କଲେଜ ଅଲଗା, ଏଇଟା ପୋଲିସ ରିପୋର୍ଟ। ବରାବର କଲେଜକୁ ଯାଉଥିବା ଦିବ୍ୟଶଙ୍କର କ'ଣ ଜାଣିନଥିଲେ ମମିତା କଲେଜର ଲେଡିଜ୍ ହଷ୍ଟେଲରେ ରହୁଛନ୍ତି ବୋଲି? ଗୋବିନ୍ଦଙ୍କ ଯୌନ କେଳେଙ୍କାରୀ ସମ୍ପର୍କରେ ଜାଣିନଥିଲେ କି ଦିବ୍ୟଶଙ୍କର? ନା ସେ ବି ସେଥିରେ ସାମିଲ? ଗୃହ ବିଭାଗ ଅଧୀନରେ ପୋଲିସ ବିଭାଗ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବସ୍ଙ୍କୁ ବଞ୍ଚାଇବା ପାଇଁ ସେକ୍ସ ସ୍କାଣ୍ଡାଲ ଅଭିଯୋଗକୁ ତଦନ୍ତ ପରିସରକୁ ନେଉନାହିଁ କି ପୋଲିସ? ବ୍ୟୁରୋ ଇନପୁଟ ସହ ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କର ରିପୋର୍ଟ, ଅର୍ଗସ ନ୍ୟୁଜ।